ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆସନ୍ତା 29 ତାରିଖରେ ଏକ ମାଗଣା କ୍ୟାନ୍ସର ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ମାଉଥ୍ କ୍ୟାନ୍ସର, ଥ୍ରୋଟ୍ କ୍ୟାନ୍ସର, ପ୍ରୋଷ୍ଟାଟ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଇତ୍ୟାଦି ସହ ବ୍ଲଡ୍ ସୁଗାର, CA125, ଏକ୍ସରେ ଇତ୍ୟାଦି ମାଗଣାରେ ପରୀକ୍ଷା କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁବା ମଞ୍ଚ ସୁବର୍ଣ୍ଣପୁର ଶାଖାର ସଭାପତି ମନୋଜ କୁମାର ଅଗ୍ରୱାଲ। ମାରୱାଡ଼ି ଯୁବା ମଞ୍ଚ ସୋନପୁର ଶାଖା ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଅତି ଖୁସି ସହ ଆପଣମାନଙ୍କୁ ଜଣାଉଛେ ଯେ ସୁଦୂର 10 ଦିନ ଧରିକିରି ମଥୁରାରୁ ଆସିଥିବା ପ୍ରଭକ୍ତ ଶ୍ରୀକୃଷ୍ଣ ବାଲକୃଷ୍ଣଜୀ, ଆଜି ସଞ୍ଜୟଜୀ ଚଟ୍ଟୋପାଧ୍ୟାୟ ସେ ତାଙ୍କର ମଧୁର କଣ୍ଠରେ ପ୍ରବଚନ କାର୍ଯ୍ୟକ୍ରମ ଚଲେଇଛନ୍। ଏଇଟାକେ ଆମେ ସମସ୍ତଙ୍କୁ ପ୍ରଚାର କର୍ମା ଯେ ସେମାନେ ଆସିକରି ଇ ଭଗବତ କଥାର ଲାଭ ନେବେ ଏବଂ ତା ସାଂସାରିକ ଜୀବନରେ ଉପଲବ୍ଧ କରିବେ। ତାର ସାଙ୍ଗେ ସାଙ୍ଗେ ଏଥିର ଭିତରେ 29/8/2019 ଗୁରୁବାର ଦିନ ଆମେ ଗୋଟେ କ୍ୟାନ୍ସର ଡିଟେକ୍ସନ୍ ଆଣ୍ଡ ଆୱାରନେସ୍ କ୍ୟାମ୍ପ ରଖିଛୁ। ଯେନ୍ କର୍କଟ ଲୋକ ଲାଗି ହଜାର ହଜାର ପ୍ରାଣୀ ଜୀବନ ତାଙ୍କର ହରାଇ ଦେଉଛନ୍, ସେ କର୍କଟ ଲୋକକେ ଆଜି ଆମେ ଯଦି ଚିହ୍ନି ପାର୍ମା, ଆମେ ତାର ପ୍ରାୟୋରିଟି ନେମା, କେମିତି ଆମେ ସେଥିରୁ ଭଲ ହେଇପାର୍ମା, ସେଥିଲାଗି ଆମେ ଗୋଟେ ମାରୱାଡ଼ି ଯୁବାମାନେ ଗୋଟେ ପଦକ୍ଷେପ ନେବା ଲାଗି ଯାଉଛେ। ଯେନ୍ଥିଲାଗି ଗରିବ ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇପାରିବେ ଏବଂ ଫ୍ରି ଅଫ୍ ଚେକଅପ୍ରେ କରିପାରିବେ। ତାଙ୍କର କ୍ୟାନ୍ସର ଯଦି ବାହାରିଲା ତାର ଆଗେ କାଣା କର୍ମା, କେମିତି କର୍ମା, ସେଥିଲାଗି ବ୍ୟବସ୍ଥା କରାହେବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଯେନ୍ ଗରିବମାନେ ଯେନ୍ମାନେ କି କ୍ୟାନ୍ସର କାଣା ନାଇଁ ଜାଣିପାର୍ବାର ଆର୍ ଯାହାର ଜୀବନ ହରଉଛନ୍, ତାଙ୍କୁ କେମିତି ଆୱାର କର୍ମା, ଆଣିକିରି କ୍ୟାମ୍ପରେ ତାର ଯେନ୍ ଆମେ କ୍ୟାମ୍ପରେ କରୁଛୁ ତାର ଫାଇଦାଟା ନେଇପାରିବେ, ସେଥିରେ ସେହିପରି ଯୁବା ମଞ୍ଚ ପକ୍ଷରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଜ୍ଞାନ ଓ ଭକ୍ତି ଯଜ୍ଞ ସ୍ଥାନୀୟ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଭାଗବତ କଥାମୃତ ପାନ କରିବା ସହ ବିଭୁକୃପା ଲାଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି।